ହାଇପ୍ରୋଫାଇଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ଅନୁଷ୍ଠିତ ହେବ। ଇଏ ମାରିବ ବାଜି, ଟେବୁଲ୍ ଟପ୍ରେ କିଏ ଉଠିବ ଉପରକୁ, କିଏ ଖସିବ ତଳକୁ। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଆଜି ହେବ କଡ଼ା ମୁକାବିଲା। ଗେରୁଆ ଏବଂ ବାଇକଣୀ ରଙ୍ଗ ଜର୍ସିରେ ମୈଦାନକୁ ଓହ୍ଲାଇବେ ଦୁଇ ଦଳ ଖେଳାଳି। ସମର୍ଥକଙ୍କ ଚିଅର୍ ଅପ୍ରେ କମ୍ପିବ ପଡ଼ିଆ। ନୀତିଶ ରଣାଙ୍କ ନେତୃତ୍ୱାଧୀନ କୋଲକାତା ତୃତୀୟ ବିଜୟ ଲକ୍ଷ୍ୟରେ ରହିଥିବା ବେଳେ ଆଡେନ୍ ମାର୍କ୍ରମଙ୍କ ସନ୍ରାଇଜର୍ସ ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ରହିଛି। କୋଲକାତା ଘେରାଇ ଗ୍ରାଉଣ୍ଡରେ ଏହି ମୁକାବିଲା ଖେଳାଯିବ। କୋଲକାତା ଚଳିତ ସିଜିନ୍ରେ ଦୁଇଟି ମୁକାବିଲା ଜିତି ଦୃଢ଼ ମନୋବଳ ରହିଛି। ଶେଷ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ୍ କବ୍ଜାରୁ ଯେଉଁଭଳି ଭାବେ ମ୍ୟାଚ୍ ଛଡ଼ାଇ ଆଣିଲା ତାହା ବେଶ୍ ପ୍ରଶଂସନୀୟ ଥିଲା। ଶେଷ ଓଭରରେ ରିଙ୍କୁ ସିଂ ପାଞ୍ଚଟି ବିଶାଳ ଛଅ ମାରି ଦଳକୁ ଅଦ୍ଭୁତପୂର୍ବ ବିଜୟ ଭେଟି ଦେଇଥିଲେ। କୋଲକାତା ଦଳରେ ଦକ୍ଷ ଖେଳାଳି ରହିଛନ୍ତି। ରିଙ୍କୁ ସିଂଙ୍କ ମ୍ୟାଚ୍ ବିଜୟୀ ଇନିଂସକୁ ଏଯାଏଁ ଭୁଲି ନାହାନ୍ତି ଫ୍ୟାନ୍ସ। ପୂର୍ବ ରେକର୍ଡ ଅନୁସାରେ କୋଲକାତା ପଲ୍ଲା ଭାରି ରହିଛି। ସନ୍ରାଇଜର୍ସ ବିପକ୍ଷରେ ଶେଷ ପାଞ୍ଚଟି ମ୍ୟାଚ୍ରୁ ନାଇଟ୍ ରାଇଡର୍ସ ଚାରୋଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଘରେ ସମର୍ଥକଙ୍କ ଗହଣରେ ଖେଳିବାକୁ ଯାଉଥିବା କୋଲକାତା ଆଜି ବିଜୟ ହାସଲ କରି ପଏଣ୍ଟ ଟେବୁଲ୍ରେ ମଜବୁତ ସ୍ଥିତିରେ ରହିବାକୁ ଲକ୍ଷ୍ୟ ରଖିଛି। ଗୁଜରାଟ ବିପକ୍ଷ ଦମଦାର ଇନିଂସ ଖେଳିଥିବା ରିଙ୍କୁ ସିଂଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଚଳିତ ସିଜିନ୍ରେ ପ୍ରଥମ ବିଜୟ ହାସଲ ପରେ ସନ୍ରାଇଜର୍ସ ହାଇଦ୍ରାବାଦ ମନୋବଳ ପଡ଼ିଛି। ତିନୋଟି ମୁକାବିଲା ଖେଳି ଦଳ ଗୋଟିଏରେ ବିଜୟ ହୋଇଛି। ମୁମ୍ବାଇ ବିପକ୍ଷରେ ବିଜୟ ହାସଲ କରି ଚଳିତ ସିଜିନ୍ର ପ୍ରଥମ ବିଜୟ ସ୍ୱାଦ ଚାଖିଥିଲା ହାଇଦ୍ରାବାଦ। ହାଇଦ୍ରାବାଦରେ ପ୍ରଥମ ବିଜୟରେ ମୟଙ୍କ ମାର୍କେଣ୍ଡ ଓ ରାହୁଲ ତ୍ରିପାଠୀ ହିରୋ ସାଜିଥିଲେ। ଅଧିନାୟକ ଆଡେନ୍ ଉପଯୁକ୍ତ ସହଯୋଗ କରିଥିଲେ। ନାଇଟ୍ ରାଇଡର୍ସକୁ ହରାଇବାକୁ ହେଲେ ଉଭୟ ବୋଲିଂ ଓ ବ୍ୟାଟିଂ ବିଭାଗରେ ଉନ୍ନତ ପ୍ରଦର୍ଶନ କରିବାକୁ ପଡ଼ିବ। ମୟଙ୍କ ଅଗ୍ରୱାଲଙ୍କୁ ଫର୍ମକୁ ଫେରିବାକୁ ହେବ। ବିଶେଷ କରି ରିଙ୍କୁ ସିଂଙ୍କ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି କରିଛି ଦଳ। ବ୍ୟୁରୋ ରିପୋର୍ଟ, କୈଳାସ ଟିଭି। Manjeshwar International School, admission open from play group to standard 10, own campus, AC classroom, quality education, transportation facility, affordable fee, qualified and experienced faculty, no homework, stressless free education and fully activity based school. Contact 700-820-7812.